ହାଇ ଫ୍ରେଣ୍ଡସ୍ ମୁଁ ତପନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡ଼ି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ଆମେ ଡିସକସନ୍ କରିବା ଓ ଟ୍ରିପିଲି ପି ଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଷ୍ଟ୍ରିଜିକାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚନ୍ସ ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ ତ ଦେଖନ୍ତୁ ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ ପାଠ ଏମିତି ଗୋଟିଏ ଜିନିଷ ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ ଆପଣମାନେ ଭାବୁଛନ୍ତି କି ଏକ୍ଜାମ ଆସିଲେ ପାଠ ପଢ଼ିବେ ସେମିତିରେ ସିଲେକ୍ସନ୍ କେବେ ହେବନି ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ ସିଲେକ୍ସନ୍ ନେଇକି ଯିବେ ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି କୋଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମ୍ୱାର୍କ ଦେଇଥିଲି କୋଶ୍ଚିନ୍ଟି କ'ଣ ରହିଛି

कौठे अवस्थित यार सठिक एन सी हो फतेहपुर सिक्री सलीम चिस्तीर समाधि फतेहपुर सिक्रीठ अवस्थित नेक्स्ट खास महल एंड द सीस महल आर बिल्ट इन ह्विज वर्ल्ड हेरिटेज मनुमेंट। खास महल एवं सीस महल कौ वर्ल्ड हेरीटेज मनुमेट्रेरी हो

ফতেপুৰ চিক্ৰি ৱৰ্ল্ড হেৰিটেজ সাইট্ৰে অৱস্থিত এইটো মষ্ট ইম্পৰ্টেণ্ট কোৱশ্চন ৰ মনে ৰখিব পাৰিব নেক্সট দ বায়োগ্ৰাফি অফ হুমায়ুন ৱাজ ৰিট বাই হুমায়ুনৰ বায়োগ্ৰাফি কি লেখি ইয়াৰ সঠিক আনচৰটি হ'ল গোলবদন বেগুম গোলবদন বেগম হ'ব বাবৰৰ ঝিঅ ত হুমায়ুনৰ বায়োগ্ৰাফি গোলবদন বেগম লেখি নেক্সট

या सठिक आन सट टी तुकाराम महाराष्ट्र रे ग्रेटेस्ट भक्ति पोएट थिले तुकाराम नेक्स्ट द फास्ट भक्ति मुवमेंट वज अर्गानजड बाय प्रथम भक्ती मुवमेंट कि अर्गानज कर सठिक आन सट टीची रामानुजचार्य प्रथम भक्ती मुवमेंट रमानुजार्य अर्गानज मोस्ट इंपर्टा क्वेश्चन रहिची आम्ही मन पडव ନେକ୍ସଟ୍ ହ୍ୱାଟ୍ ଇଜ୍ ମେଣ୍ଟ୍ ବାଇ ଏ ପିର୍ ଇନ୍ ଦ ସୁଫି ଟ୍ରେଡ଼ିସନ୍ ସୁଫି ଟ୍ରେଡ଼ିସନ୍ରେ ପିର୍ ମାନେ କ'ଣ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ ଗୁରୁ ଅଫ୍ ଦ ସୁଫିଜ୍ ସୁଫି ଟ୍ରେଡ଼ିସନ୍ରେ ପିର୍ ମାନେ ହେଉଛି ସୁଫିମାନଙ୍କର ଗୁରୁ ସୁଫିମାନଙ୍କର ଗୁରୁକୁ ପିର୍ କୁହାଯାଏ ତ ଏବେ ଯେଉଁ କୋଶ୍ଚନ ଗୁଡ଼ିକ ରହିଛି ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ ତ ଏଇ ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଆପଣମାନଙ୍କ ଏକ୍ଜାମ୍ରେ ଅଧିକ କୋଶ୍ଚନ ଆସିବ ଠିକ୍ ଅଛି

आवास तयाब्जी नाही नेक्स्ट इन हुज सेशन अफ कॉंग्रेस द डिमांड अफ पूर्ण स्वराज ओाज एक्सेप्टेड एज द एम अफ द कंग्रेस कॉंग्रेस कोण सेसन एम एमपे पूर्ण स्वराज डिमांड एक्सेप्ट अक्सेप्ट होईल या सटिक आनसर टीची लावर् सेसन लावर सेसन केवला उन्हेणतीस डेटमध्ये मन रख्य इम्पर्टा रि कंग्रेस लाहुर सेसन्रे कॉंग्रेस एम पूर्ण स्वराजर डिमांड एक्सेप्ट होईल ठीक अशी नेक्स्ट हु वाज द लीडर ऑफ द बारदुली सत्याग्रह बारदुली सत्याग्रह लीडर लिडर किंवा एटा मोस्ट इम्पर्टा क्वेश्चन ठीक अशी या सटिक आनसर टीची सर्दार भाई पटेल

ଏହାର ସଠିକ୍ ଆନ୍ସଟି ହେଉଛି ଦୟାନନ୍ଦ ସରସ୍ୱତୀ ଦୟାନନ୍ଦ ସରସ୍ୱତୀ କହିଥିଲେ ଗୋ ବ୍ୟାକ୍ ଟୁ ବେଦଜ ନେକ୍ସଟ ମହାତ୍ମା ଗାନ୍ଧୀ ୱାଜ୍ ଫାଷ୍ଟ ଆରେଷ୍ଟେଡ଼୍ ଡ୍ୟୁରିଂ ସତ୍ୟାଗ୍ରହ ଇନ୍ ଦ ଇୟର୍ କେତେ ମସିହା ସତ୍ୟାଗ୍ରହ ସମୟରେ ମହାତ୍ମା ଗାନ୍ଧୀ ପ୍ରଥମେ ଏରେଷ୍ଟ ହୋଇଥିଲେ ଏହାର ସଠିକ୍ ଆନ୍ସଟି ହେଉଛି ଉଣେଇଶହ ଆଠ ଉଣେଇଶହ ଆଠ ମସିହା ସତ୍ୟାଗ୍ରହ ସମୟରେ ମହାତ୍ମା ଗାନ୍ଧୀ ପ୍ରଥମେ ଏରେଷ୍ଟ ହୋଇଥିଲେ ନେକ୍ସଟ ପରମାନେଣ୍ଟ ରେଭେନ୍ୟୁ ସେଟଲମେଣ୍ଟ ଅଫ୍ ବେଙ୍ଗଲ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ଡ୍ ବାଇ ବେଙ୍ଗଲରେ ପରମାନେଣ୍ଟ୍ ରିଭେନ୍ୟୁ ସେଟେଲମେଣ୍ଟ କିଏ ଇଣ୍ଟ୍ରୋଡ଼୍ୟୁସ୍ କରିଥିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଏହାର ସଠିକ୍ ଆନ୍ସର୍ଟି ହେଉଛି କର୍ଣ୍ଣଲିସ୍ ତ ସେ କେତେ ମସିହାରେ ଇଣ୍ଟ୍ରୋଡ଼୍ୟୁସ୍ କରିଥିଲେ ସତରଶହ ତେୟାନବେରେ ଠିକ୍ ଅଛି ତ ଏଇଠି ଗୋଟିଏ ଟ୍ରିକ୍ସ କହୁଛି ମନେ ରଖନ୍ତୁ ଆମର ଯେଉଁ କାନ ଠିକ୍ ଅଛି କାନଟା ହେଉଛି ଆମର ପରମାନେଣ୍ଟ ଠିକ୍ ଅଛି তি মনে ৰখিব পৰমানেণ্ট কথা যেতিয়া আচিব তেতিবলে কান কথা মনে পকাই ঠিক অঁ তো পৰমানেণ্ট ৰু কান এমি ৰিলেট কৰিনে ৰখিব আমাৰ কানটা হ'ল পৰমানেণ্ট যেতিয়া কোৱশ্চনেৰে পৰমানেণ্ট ৰিভেন্যু চেটেলমেণ্ট কথা আচিব কান কথা মনে পকাই কানৰ কৰ্ণালিছ কৰি দিব ঠিক অঁ পৰমানেণ্ট ৰিভেন্যু চেটেলমেণ্ট বেংলৰে কৰ্ণালিছ ইণ্ট্ৰোডিউছ কৰিলে সতৰশ তিয়ানবে মচহেৰে তো এমি জিকেৰে সবু ৰিলেট কৰি মনে ৰখিব মনে ৰজিবুলিব নাই next the father of extremist movement in india is india extremist movement father kie eara sothik answer t tilak india extremist movement father ho unti tilak next the first indian selected for indian civil service was prathame kon indian civil service fine select hei ଏହାର ସଠିକ୍ ଆନ୍ସରଟି ହେଉଛି ସତ୍ୟେନ୍ଦ୍ରନାଥ ଟାଗୋର ସତ୍ୟେନ୍ଦ୍ରନାଥ ଟାଗୋର ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ସିଲେକ୍ଟ ହୋଇଥିଲେ ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ରହିଛି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କାହିଁକି ନା ଏ କୋଶ୍ଚନଟା ଏକ୍ଜାମରେ ବହୁତ ଥର ଆସିସାରିଛି ନେକ୍ସଟ୍ ଦ ସିଷ୍ଟମ୍ ଅଫ୍ କମୋନାଲ୍ ଇଲେକ୍ଟୋରେଟ୍ ଇନ୍ ଇଣ୍ଡିଆ ୱାଜ୍ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ଡ୍ ବାଇ ଇଣ୍ଡିଆରେ কমোনাল ইলেক্ট্ৰল ছিষ্টম প্ৰথমে কাহ দ্বাৰা ইণ্ট্ৰডিউছ হৈছিল এই সঠিক আনচৰটি হ'ল মিণ্টু মৰলে ৰিফৰ্মছ অফ নাইণ্টিন জিৰ' নাইন ইণ্ডিয়া কমোনাল ইলেক্ট্ৰল চিষ্টম প্ৰথমে মিণ্টু মৰলে ৰিফৰ্ম নাৰা ইণ্ট্ৰড্যুছ হৈছিল নেক্সট হু ৰিপ্ৰেজেটেড ইণ্ডিয়া ইন দেকেণ্ড ৰাউণ্ড টেবুল কনফাৰেন্স চেকেণ্ড ৰাউণ্ড টেবুল কনফাৰেন্সৰে

ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ରିପ୍ରେଜେଣ୍ଟ ହୋଇଥିଲେ ଠିକ୍ ଅଛି ଆଉ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହେଇଥିଲା ନା ସେପ୍ଟେମ୍ବର ସାତ ଉଣେଇଶହ ଏକତିରିଶରେ ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ନେକ୍ସଟ ହୁ ଲେଟ୍ ଦ ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟ ୱିଥ୍ ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କ ସହିତ ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟର ନେତୃତ୍ୱ କିଏ ନେଇଥିଲେ ଏହାର ସଠିକ୍ ଅଂଶଟି ହେଉଛି ସରୋଜୁନ ନାଇଡ଼ୁ ଗାନ୍ଧୀଙ୍କ ସହିତ ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟର ନେତୃତ୍ୱ ସରୋଜନ ନାଇଡ଼ୁ ନେଇଥିଲେ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର୍ ମଧ୍ୟ କରିଦିଅନ୍ତୁ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍ ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ ସେଥିପାଇଁ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ ନେକ୍ସଟ সতী ওয়াজ প্রোহিটেড বাই সতী সিষ্টম কি উঠেদি লে এ সঠিক এনসরটি হচ্ছে লর্ড ওইলিম বেটিক সতী সিষ্টম লর্ড ওইলিম বেটিক ইন্ডিয়া ইন্ডিয়ার প্রথম ট্রেন কত মশায় চালা এটা ইম্পর্ট্যাট রয়েছে ଏହାର ସଠିକ୍ ଆନ୍ସର୍ଟଟି ହେଉଛି ଅଠରଶହ ତେପନରେ କେଉଁଠାରୁ କେଉଁଠାକୁ ଚାଲିଥିଲା ନା ବମ୍ବେ ଟୁ ଥାନା କେତେ କିଲୋମିଟର ଚାଲିଥିଲା ଏଇଟା ମଧ୍ୟ ପଚାରେ ଚଉତିରିଶ କିଲୋମିଟର ଠିକ୍ ଅଛି ଇଣ୍ଡିଆରେ ପ୍ରଥମ ଟ୍ରେନ୍ ଚାଲିଥିଲା ଅଠରଶହ ତେପନ ମସିହାରେ ବମ୍ବେରୁ ଥାନା ପର୍ଯ୍ୟନ୍ତ ଚଉତିରିଶ କିଲୋମିଟର ଚାଲିଥିଲା ନେକ୍ସଟ୍ ହୁଏନ୍ ୱାଜ୍ ଫାଷ୍ଟ ଟେଲିଗ୍ରାଫ୍ ଲାଇନ୍ ଷ୍ଟାର୍ଟେଡ଼ ଇନ୍ ଇଣ୍ଡିଆ इंडिया प्रथम टेलीग्राफ लाइन केत मसीहार स्टार्ट यार सठिक अंश टी हो अठरश एकवन इंडिया प्रथम टेलीग्राफ लाइन अठरश एकवन स्टार्ट नेक्स्ट व्हेन डिड द ब्रिटिश गवर्नमेंट स्टार्ट रूलिंग इंडिया डायरेक्टली तो के ब्रिटिश गवर्नमेंट इंडिया डायरेक्टली ଶାସନ କରିବା ଷ୍ଟାର୍ଟ କରିଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଫ୍ଟର୍ ସିପାହି ମ୍ୟୁଟୁନି ସିପାହି ବିଦ୍ରୋହ କେବେ ହେଇଥିଲା ଅଠରଶହ ସତାବନରେ ଠିକ୍ ଅଛି ତ ସିପାହୀ ବିଦ୍ରୋହ ପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ଡାଇରେକ୍ଟଲି ଶାସନ କରିବା ଷ୍ଟାର୍ଟ କରିଥିଲେ ନେକ୍ସଟ୍ ହୁ ୱାଜ୍ ଦ ଚେୟାରମ୍ୟାନ୍ ଅଫ୍ ଦ ୟୁନିଅନ୍ ପାୱାର୍ସ କମିଟି ଅଫ୍ ଦ କନଷ୍ଟିଚୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆ ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ୟୁନିଅନ୍ ପାୱାର କମିଟିର ଚେୟାରମ୍ୟାନ୍ କିଏ ଥିଲେ ଏହାର ସଠିକ ଅଂଶଟି ହେଉଛି ଜବାହାରଲାଲ ନେହେରୁ ପଣ୍ଡିତ ଜବାହରଲାଲ ନେହେରୁ ଠିକ୍ ଅଛି ନେକ୍ସଟ ଫ୍ରମ୍ ହୁଆର୍ ଡିଡ଼୍ ଆଚାର୍ଯ୍ୟ ବିନିମୟ ଭାବେ ଷ୍ଟାର୍ଟ ଦ ଇଣ୍ଡିଭିଜୁଆଲ୍ ସତ୍ୟାଗ୍ରହ ଇନ୍ ନାଇଣ୍ଟିନ୍ ଫର୍ଟି ଆଚାର୍ଯ୍ୟ ବିନିମୟ ଭାବେ ଉଣେଇଶହ ଚାଳିଶ ମସିହାରେ ଇଣ୍ଡିଭିଜୁଆଲ୍ ସତ୍ୟାଗ୍ରହ କେଉଁଠାରୁ ଷ୍ଟାର୍ଟ କରିଥିଲେ ଏହାର ସଠିକ୍ ଅଂଶଟି ହେଉଛି ପବନର୍ ଇନ୍ ମହାରାଷ୍ଟ୍ର ଆଚାର୍ଯ୍ୟ ବିନିମୟ ଭାବେ ଉଣେଇଶହ ଚାଳିଶ ମସିହାରେ ଇଣ୍ଡିଭିଜୁଆଲ୍ ସତ୍ୟାଗ୍ରହ ମହାରାଷ୍ଟ୍ରର ପବନର ଠାରୁ ଷ୍ଟାର୍ଟ କରିଥିଲେ ନେକ୍ଷ୍ଟ ହୁଇଜ୍ ବ୍ରିଟିଶ୍ ଗଭର୍ଣ୍ଣର ଜେନେରାଲ୍ ଇଣ୍ଟ୍ରୋଡ୍ୟୁସ୍ ପୋଷ୍ଟାଜ୍ ଷ୍ଟାମ୍ପ ଇନ୍ ଇଣ୍ଡିଆ କେଉଁ ବ୍ରିଟିଶ୍ ଗଭର୍ଣ୍ଣର ଜେନେରାଲ୍ ଇଣ୍ଡିଆରେ ପୋଷ୍ଟାଜ ଷ୍ଟାମ୍ପ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏହାର ସଠିକ୍ ଆନ୍ସଟି ହେଉଛି ଲୋଡ଼ ଡେଲା ହେଉଛି ତ ସେ ପୋଷ୍ଟାଜ ଷ୍ଟାମ୍ପ ସହିତ ଆଉ କ'ଣ ଇଣ୍ଟ୍ରୋଡ଼୍ୟୁସ୍ କରିଥିଲେ ନା ରେଲୱେ ଟେଲିଗ୍ରାମ ଟେଲିଗ୍ରାମ୍ ତାପରେ ପି ଡବ୍ଲ୍ୟୁ ଡି ପି ଡବ୍ଲୁ ଡି ହେଉଛି ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ ଠିକ୍ ଅଛି କୋଶ୍ଚିନ୍ଟା କ'ଣ ପଚାରିଛି হুইজ ব্ৰিটিছ গভৰ্ণৰ জেনেৰেল ইণ্ট্ৰোডুড পোষ্টা ষ্টাম্প ইন ইণ্ডিয়া কোন ব্ৰিট গভৰ্ণৰ জেনেৰেল ইণ্ডিয়াৰে পোষ্টা ষ্টাম্প ইণ্ট্ৰডুছ কৰিলে আনচৰ হৈ যৰ্ড ডেলাউজি তোষ্টাৰজ ষ্টাফ সৈতে ৰেলৱে টেলিগ্ৰাম আৰু পব্লিক ৱৰ্ক ডিপাৰ্টমেণ্ট মানে ইণ্ট্ৰোডিউছ কৰিলে ত' এই সমস্ত পইণ্ট ইম্পৰ্টেণ্ট ৰ মনে ৰখিব পাৰিব নেক্সট দ অৰিজিনাল নেম অফ স্বামী দয়ানন্দস্বতী ৱাজ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ୍ ନେମ୍ କ'ଣ ଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ମୂଲାଶଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ୍ ନେମ୍ ମୂଲାଶଙ୍କର ଥିଲା ନେକ୍ସଟ୍ ହୁ ୱାଜ୍ ଦ ଫାଷ୍ଟ ଇଣ୍ଡିଆନ୍ ଟୁ ବି ଇଲେକ୍ଟେଡ଼ ଟୁ ଦ ବ୍ରିଟିଶ ପାର୍ଲାମେଣ୍ଟ ପ୍ରଥମେ କେଉଁ ଭାରତୀୟ ବ୍ରିଟିଶ ପାର୍ଲାମେଣ୍ଟକୁ ଇଲେକ୍ଟ ହୋଇଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦାଦାଭାଇ ନାରୁଜୀ ତ ଏଠାରେ ମନେ ରଖନ୍ତୁ ଦାଦା ଭାଇ ନାରୁଜୀଙ୍କୁ

नेक्स्ट हू द नेशनल फ्लैग ऑफ इंडिपेंडेंट इंडिया स्वाधीन भारत रे जातीय पताका किए डिजाइन कर सठिक पिंगाली भेकैया स्वाधीन भारत रे नेशनल फ्लैग नाशनाल जातीय जीय पिंगाली भेकैया डिजाइन नेक्स्ट द डॉक्ट्रिन ऑफ ले वाज फर्स्ट अप्लाइड टू द प्रिन्सले स्टेट ऑफ डॉक्ट्रिन ऑफ ले प्रथमे कौन प्रिन्सले ଷ୍ଟେଟ୍ରେ ଆପ୍ଲାଏ ହୋଇଥିଲା ଏଇ କ୍ୱଶ୍ଚନଟି ଆପଣମାନଙ୍କୁ ହୋମ୍ୱାର୍କ ଦେଉଛି ଏ କୋଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଅପ୍ ସବୁଆଡ଼େ ସେୟାର୍ କରିଦିଅନ୍ତୁ ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲାଇକନ୍କୁ ପ୍ରେସ୍ କରି ରଖନ୍ତୁ ଆଜି ପାଇଁ ଏତିକି ରଖୁଛି ଜୟ ଜଗନ୍ନାଥ